ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ଝିଅଟି ମଧ୍ୟ ପୁଅକୁ ବହୁତ ଭଲ ପାଉଥିଲା। ଝିଅଟି ପୁଅକୁ ଦେଖିଥିଲା, ହେଲେ ପୁଅ ଝିଅକୁ ଦେଖିନଥିଲା। ଦୁଇ ଜଣ ଅନଲାଇନରେ ହିଁ କଥା ହେଉଥିଲେ। ଏମିତି କିଛି ଦିନ ବିତିଗଲା। ଥରେ ଦୁଇ ଜଣ ପରସ୍ପରକୁ ଦେଖା କରିବାକୁ ଚିନ୍ତା କଲେ, ଆଉ ଦେଖା କରିବା ପାଇଁ ସ୍ଥାନ ଓ ସମୟ ସ୍ଥିର କଲେ। ପୁଅଟି ଝିଅକୁ ପଚାରିଲା, ମୁଁ ତ ତମକୁ ଆଗରୁ କେବେ ଦେଖିନି, ମୁଁ ତମକୁ ଚିହ୍ନିବି କେମିତି? ଏକଥା ଶୁଣି ଝିଅଟି କହିଲା, ମୁଁ ଯିବା ଦିନ ଧଳା ଡ୍ରେସଟେ ପିନ୍ଧିଥିବି ଆଉ ମୋ ହାତରେ ଗୋଟେ ଲାଲ ଗୋଲାପ ଥିବ। ତା ପରଦିନ ସକାଳୁ ପୁଅଟି ବହୁତ ଖୁସିରେ ସେ ଝିଅକୁ ଦେଖା କରିବାକୁ ଗଲା। ସେଠାରେ ସେ ପହଞ୍ଚି ଦେଖିଲା ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକଟି ଦେଖିବାକୁ ବହୁତ ଅସୁନ୍ଦର, ହାତରେ ଲାଲ ଗୋଲାପ ଆଉ ଧଳା ଡ୍ରେସ୍ ପିନ୍ଧି ଠିଆ ହୋଇଛି। ପୁଅଟି ସେହି ବୁଢ଼ୀ ସ୍ତ୍ରୀ ଲୋକଟିକୁ ଦେଖି କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହେଇ ରହିଗଲା, କିନ୍ତୁ ପର ମୁହୂର୍ତ୍ତରେ କିଛି ନ ଭାବି ସେ ସ୍ତ୍ରୀ ଲୋକ ନିକଟକୁ ଯାଇ କହିଲା, I love you, ମୁଁ ସେଇ ପୁଅ ଯିଏ ତମକୁ ଭଲ ପାଉଛି। ଏକଥା ଶୁଣି ସ୍ତ୍ରୀ ଲୋକଟି କହିଲା, ସିଏ ମୁଁ ନୁହେଁ ଯିଏ ତମକୁ ଏଠିକି ଡାକିଛି, ସିଏ ସେ ଗଛ ପଛପଟେ ଠିଆ ହୋଇଛି। ତାପରେ ଝିଅଟି ପୁଅର ପାଖକୁ ଆସି କହିଲା, ଯଦି ମୁଁ ସେଇ ସ୍ତ୍ରୀ ଲୋକ ହୋଇଥାନ୍ତି ତାହେଲେ ତମେ କ'ଣ ମୋତେ ଭଲ ପାଇଥାନ୍ତ? ଏକଥା ଶୁଣି ପୁଅଟି କହିଲା, ମୁଁ ତମକୁ ଚାହେଁ, ତୁମ ଚେହେରାକୁ ନୁହେଁ। ମୁଁ ମୋ ଭାବନାରେ ତମକୁ ପାଇଛି, ମୋ ହୃଦୟର ପ୍ରତିଟି ସ୍ପନ୍ଦନରେ ତମେ ହିଁ ତମେ ଅଛ। ତମେ ଯାହା ବି ଅଛ, ଯେମିତି ବି ଅଛ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ବାସ୍ ଏତିକି ଜାଣିଛି, ତମେ ମୋର ଆଉ ମୁଁ ତୁମର।